ବର୍ତ୍ତମାନ ଆମେ ବଡ଼ ବଡ଼ ହରଣ ଶିଖିବା। ପୂର୍ବ କ୍ଲାସ୍ରେ ମୁଁ ଛୋଟ ଛୋଟ ହରଣ ତୁମମାନେ ଶିଖେଇଥିଲି, ବର୍ତ୍ତମାନ ହେଉଛି ଟିକେ କମ୍ପ୍ଲିକେଟେଡ଼ ବା ଇମ୍ପୋର୍ଟାଣ୍ଟ ହରଣ ଆମେ ଶିଖିବା। ଦେଖ, ତୁମକୁ ଗୋଟେ କୋଶ୍ଚିନ୍ ଅଛି, 2292 ତୁମେ ଚାରିଟା ହରଣ କରିବ। ଦେଖ, ପ୍ରଥମେ ଜାଣିଯାଅ ଏଇଟା କ'ଣ, ଏଇଟା ଜାଣିଛ ଏଇଟା କ'ଣ, ଏଇଟା ହେଲା ତୁମର କ'ଣ ହେଉଛି ନା ଭାଜ୍ୟ, ଭାଜ୍ୟ ଏଇଟା ହେଉଛି ତୁମର ଭାଜକ। ଓକେ, ଏଇଠି ଯେଉଁଟା ରହିବ ସେଇଟା ହେଲା ଭାଗଫଳ, ଏବଂ ଲାଷ୍ଟକୁ ଯେଉଁଟା ଆସିବ ସେଇଟା ହେଲା ତୁମର ଭାଗଶେଷ। ଏଇଟା ହେଲା ତୁମର ପ୍ରୋସେସଟା, ଯେଉଁଟାକି ତୁମେ ଚିହ୍ନିପାରିଲ ହରଣ କ'ଣ, କେଉଁ ପାର୍ଟଟାକୁ ବା କେଉଁ ପାର୍ଟ ସବୁ କ'ଣ କୁହନ୍ତି। ଆରମ୍ଭ କରିବା ବର୍ତ୍ତମାନ ଆମେ ହରଣ 2292କୁ ଆମେ ଚାରିରେ ହରଣ କରିବା। ପ୍ରଥମେ ଦେଖ ଆମେ କ'ଣ କରିବା, ଦେଖ ଆମେ ହରଣ କରିବା ପୂର୍ବରୁ ପ୍ରଥମେ ଭାବିବା ହେଲା। ଦେଖ, ପ୍ରଥମେ ଆମେ 2 ନେବା। ଓକେ, ଦେଖ 2ଟା 4ଠୁ ବଡ଼ ନା ସାନ, 2ଟା ହଉ 4ଠୁ ସାନ, ତେଣୁ ଆମେ ହରଣ କରିପାରିବାନି 4କୁ 2ରେ, ହେଲା। ତାପରେ ଆମେ କ'ଣ କରିବା, ତାହେଲେ ଆମେ 22 ନେବା, ହେଲା। 22 ପାର୍ଟଟା ନେଲା, ତାହେଲେ 22 ନେଲେ, 22 ନେଲେ କେତେ ହେଉଛି, ପ୍ରଥମେ 4 ଦେଖ, 4 5 କେତେ ହେଉଛି, 4 5 ହେଉଛି 20, ତାପରେ 4 6 କେତେ, 6 6 ହେଉଛି 24। ଦେଖ ଏଇ ଯେଉଁ 22ଟା ଅଛି, 22ଟା କାହା କାହା ଭିତରେ ରହୁଛି, 20 ଏବଂ 24 ମଧ୍ୟରେ ରହୁଛି। ତାହେଲେ ତୁମେ ଜାଣିଛ 24ଟା ଅଧିକା ହେଇଯାଉଛି, ତେଣୁ ଏଇଟା ନେବନି, ତାହେଲେ ମିନିମମ୍ଟା ବା କମ୍ଟା କହୁଛି, କମ୍ଟା ହେଉଛି 20। ତାହେଲେ 20 ହେଲେ ଆମେ କେତେ ନେବା, ତାହେଲେ ଆମେ ଏଠି 5 ପକେଇବା। ଓକେ, ତ 5 ପକେଇଲେ ଏଠି କେତେ ପକେଇବା, 20, ବୁଝିପାରିଲ। ତାହେଲେ ବର୍ତ୍ତମାନ 2ରୁ 0 ଗଲେ କେତେ ହେଇଗଲା, 2, ଏଇଟା ହେଉଛି କ'ଣ ତୁମର ଫେଡ଼ାଣ। ତାପରେ ଦେଖ, ତାପରେ କ'ଣ ହେଉଛି, ତୁମେ ବର୍ତ୍ତମାନ କ'ଣ କଲ, ତୁମର 2 ଅଛି, ତ 2କୁ ଆମେ 4କୁ 2 ତାର ହରି ପାରିବାନି, ତେଣୁ ଏଠୁ ଆମେ 9ଟା ଧାର ଆଣିବା। ବର୍ତ୍ତମାନ ଏଠି ଆମେ କେତେ ହେଇଗଲା, ବର୍ତ୍ତମାନ ହେଇଗଲା ଆମର 29। ଓକେ, ତାହେଲେ ବର୍ତ୍ତମାନ 29 କରିବା, ଜାଣିଛ 4 4 6 କେତେ ହେଲା, 6 6 ହେଲା 24, 4 × 7 4 7 କେତେ ହେଉଛି 28, ତାହେଲେ 4 × 9 9 6 କେତେ ହେଇଗଲା 36। ଓକେ, ତାହେଲେ ଦେଖ ଏଇ ଯେଉଁ 29ଟା କାହା କାହା ଭିତରେ ରହୁଛି, 29 ତୁମର ରହୁଛି କେତେ ନା 28 ଆଉ 36 ମଧ୍ୟରେ, ତାହେଲେ ମିନିମମ୍ ଭ୍ୟାଲୁ କେତେ ହେଲା, 7 ପକେଇବ ଏଠି, ତାହେଲେ କେତେ ହେଇଗଲା 28 ପକାଅ, 28, ତାହେଲେ କେତେ ଆସିଗଲା ତୁମର, 9ରୁ 8 ଗଲେ କେତେ ହେଲା, 1 ଆସିଗଲା, ଏଇଟା କ'ଣ, ଏଇଟା ଫେଡ଼ାଣ। ତାହେଲେ 2ରୁ କେତେ, 0 ହେଇଗଲା। ସେଇଭଳି ଭାବରେ ବର୍ତ୍ତମାନ କ'ଣ, 1ଟା କ'ଣ ହେଉଛି, 4ଠୁ ସାନ ହେଇଗଲା, ତେଣୁ ଆମେ କ'ଣ ହରିପାରିବାନି, ତେଣୁ ଆମେ ଏଠି କ'ଣ କରିବା, ତେଣୁ ଆମେ ପୁଣି ଏଠୁ 2ଟିକୁ ଧାର ଆଣିବା। କେତେ ହେଲା ବର୍ତ୍ତମାନ, 12 ଆସିଗଲା। ତାହେଲେ 12 ହେଲା ପରେ ଦେଖିବା, ଆମେ ଜାଣିଛେ 4 3 କେତେ, 4 3 ହେଉଛି କେତେ ନା 12। ଓକେ, ତାହେଲେ 4 3 12 ହେଇଗଲେ କେତେ ହେଇଗଲା, ତାହେଲେ ଏଠି ଆମେ 12 ପକେଇବା, ତାହେଲେ ଏଠି କେତେ ପକେଇବା, 3, ଏଇଟା ହେଲା 0। ଓକେ, ତାହେଲେ ଏଇଟା ହେଲା ତୁମର, ଏଇଟା ହେଲା ଭାଜକ, ଏଇଟା ହେଉଛି ତୁମର ଭାଗଶେଷ, ଏଇ ଟର୍ଣ୍ଣଟା ହେଉଛି ତୁମର ଭାଗଫଳ। ଦେଖ ଆମେ ହରଣକୁ କେମିତି କେମିତି ମାନେ ଦର୍ଶାଇବା, ପ୍ରଥମେ ଆମେ କେମିତି ଜାଣିଛେ ନା 2292କୁ ଆମେ ଦେଖେଇ ପାରିବା, ଏମିତି ଲେଖିପାରିବା, କିମ୍ବା 2292 ÷ 4, ବିଭକ୍ତ 4 ଯେଉଁଟା କହିପାରିବା, ଯେଉଁଟାକି ଯାହାର ମୂଲ୍ୟ କେତେ ଆସିଲା, 573। ଓକେ, ତାହେଲେ ପିଲାମାନେ ଏଇଟା ବୁଝିପାରିଲ, ତାହେଲେ ତୁମମାନଙ୍କ ପାଇଁ କାମ କ'ଣ, ତୁମେ ଜାଣିଛ, ତୁମକୁ ମୁଁ ଗୋଟେ କୋଶ୍ଚିନ୍ ଦେଉଛି, ତୁମେ ଏଇଟାକୁ ସମାଧାନ କର। ତାହେଲେ କୋଶ୍ଚିନ୍ଟା ହେଉଛି କ'ଣ, ତୁମେ ଏଇଟାକୁ ନିଜେ ସମାଧାନ କର, 6475କୁ ହରିବ କେଉଁଥିରେ ନା 7ରେ ହରଣ କର, ଏହାର ମୂଲ୍ୟଟିକୁ ତୁମେ ଏଇ ବ୍ରାକେଟ୍ ମଧ୍ୟରେ ଲେଖ। ଦେଖ ଆମେ କେମିତି ଆରମ୍ଭ କରିବା, ପ୍ରଥମେ 6475କୁ 7ରେ ହରଣ କରିବା। ପ୍ରଥମେ ଦେଖ, ପ୍ରଥମେ କ'ଣ କରିବା, ଦେଖ ପ୍ରଥମେ 6 ନେବା, 6 ନେବାନି କ'ଣ ପାଇଁ, 6ଟା ହେଉଛି କ'ଣ, 7ରୁ 7 ଆମେ ହରଣ କରିପାରିବାନି, ତେଣୁ ଆମେ ପ୍ରଥମେ 64କୁ ନେବା। ତାହେଲେ 64 ନେଲେ କେତେ ତୁମେ ଜାଣିଛ, ତେ 7 8 କେତେ, 7 8 ହେଉଛି କେତେ, 56, 7 9 କେତେ ହେଲା, 9 7 ହେଉଛି 63, 9 7 ହେଲା 63, ଏବଂ 7 × 10 7 10 ହେଉଛି 70। ଓକେ, ତାହେଲେ ଦେଖ ଏଇ ଯେଉଁ 63 ରହିଲା, ସେଠି ତୁମର ଏଠି କେତେ ହେଉଛି, 64, 64 କାହା କାହା ଭିତରେ ରହୁଛି, 64ଟା ତୁମର 63 ଏବଂ 70 ମଧ୍ୟରେ ରହୁଛି, 7ଟା ବଡ଼ ହେଉଛି, ତାହେଲେ ଆମେ କାହାକୁ ନେବା, 63କୁ ନେବା, ତାହେଲେ ଆମେ ଏଠି କେତେ ପୁଟ୍ କରିବା, 9 ପୁଟ୍ କରିବା, 9, ତାହେଲେ ଏଠି କେତେ ପକେଇବା, 63। ଓକେ, ତାହେଲେ ଏଇଟାକୁ ମାଇନସ୍ କରିଦିଅ, ଫେଡ଼ାଣ କରିଦିଅ, ତାହେଲେ 4ରୁ 3 ଗଲେ କେତେ ହେଇଗଲା, 1 6 4 0 ଆସିଗଲା। ବର୍ତ୍ତମାନ ଦେଖ ଏଠି କ'ଣ ହେଉଛି, ବର୍ତ୍ତମାନ ଆମେ 1ଟା ସାନ ହେଇଗଲା, ତାହେଲେ ଏଠୁ କେତେ ଆଣିବା, ଏଠୁ 7 ତଳକୁ ଆଣିବା, 7 ଆଣିଲେ ଏଠି ତାହେଲେ କେତେ ହେଇଗଲା, ଏଠି 17 ହେଇଗଲା। ତାହେଲେ ଦେଖ ବର୍ତ୍ତମାନ 17ଟା ବଡ଼ ହେଉଛି, 7 ଆମେ ହରଣ କରିପାରିବା, ତୁମେ ଜାଣିଛେ 7 2 ଗୁଣ କେତେ ହେଲା, 7 2 ଗୁଣ ହେଉଛି କେତେ ନା 14, ତାହେଲେ 7 3 କେତେ ହେଇଗଲା, 7 3 ହେଉଛି କେତେ, 21। ଓକେ, ତାହେଲେ ଦେଖ ଏଇଠି କ'ଣ ହେଉଛି ନା, ତୁମର ଯେଉଁ ଭ୍ୟାଲୁଟା ଆସିଲା କେତେ, 17, 17ଟା କାହା କାହା ମଧ୍ୟରେ ରହୁଛି, 17ଟା 14 ଏବଂ 21 ମଧ୍ୟରେ ରହୁଛି, ତାହେଲେ 21ଟା ବଡ଼ ତ ଏଇଟା ଯିବନି, ତାହେଲେ କେଉଁଟାକୁ ନେବା, 14, ତାହେଲେ ଏଠି 14 ପକେଇବା, ତାହେଲେ 14 ହେଲେ ଏଠି କେତେ ପକେଇବା, 2, ତାହେଲେ ଦେଖ କେତେ ହେଲା, 7 4 ଗଲେ କେତେ ଜାଣିଛ, 3, ତାହେଲେ ବର୍ତ୍ତମାନ ଏଠି କେତେ ଆସିଗଲା, ତା ବର୍ତ୍ତମାନ ଛୋଟ ହେଇଗଲା, ତ ବର୍ତ୍ତମାନ ଆମେ ଏଠୁ 5 ଆଣିବା, 5 ହେଲେ କେତେ ହେଇଗଲା, 35, ତାହେଲେ 35 ଆସିଗଲା, ଆମେ ଏଠି କ'ଣ କରିବା, 35 ଦେଖ ଆମେ ଜାଣିଛେ 7 × 5 କେତେ, 7 5 ହେଉଛି 35, ଯେଉଁ ପଣିକିଆରେ ତୁମେ ପଢ଼ିଛ, ତାହେଲେ ଏଠି କେତେ ପକେଇବ, 5 ପକେଇବ, ଏଠି କେତେ, 35 =
ଜିରୋ, ତାହେଲେ ବୁଝିପାରିଲା ପିଲାମାନେ? ତାହେଲେ ତୁମର ଏଠି ହେଲା, ତ ଇଏ ହେଉଥିଲା କିଏ ତୁମର, ଇଏ ହେଉଥିଲା ତୁମର ଭାଜ୍ୟ, ଓକେ, ଏଇଟା ହେଲା ତୁମର ଭାଜକ, ତାହେଲେ ସରି ଏଇଟା ହେଲା ଭାଜକ, ସରି ଏଇଟା ହେଉଛି ତୁମର ଭାଜକ, ଇଏ ହେଉଛି ତୁମର କ'ଣ, ଏ ହେଲା ଭାଜ୍ୟ, ଏଇଟା ହେଲା ଭାଗଫଳ, ଇଏ ହେଉଛି ଭାଗଶେଷ। ତାହେଲେ ତୁମର ପଚାରିଥିବ ତାହେଲେ ଭାଗଫଳ କେତେ ଆସିଗଲା ତୁମର, ଏଠି ଲେଖିବ 925 ହେଉଛି ତୁମର ଭାଗଫଳ। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିବା, ଗୋଟେ ଫର୍ମୁଲା ହେଉଛି କ'ଣ ନା, ଭାଜ୍ୟ ଇଜ୍ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ଦେଖ ପିଲାମାନେ, ଫର୍ମୁଲାଟା ହେଲା ଭାଜ୍ୟ ଇଜ୍ ଇକ୍ୱାଲ୍ ଟୁ ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ତାହେଲେ ଦେଖ ତୁମର ଏଠି କ'ଣ ହେଉଛି, ତୁମେ ବର୍ତ୍ତମାନ ଭାଜ୍ୟ ବାହାର କରିବା, ଭାଜ୍ୟ କେତେ ହେଉଛି 6475, ଓକେ, 475 ହେଲେ ତୁମ ଭାଜକ ଏଠି କିଏ, ଭାଜକ ହେଉଛି କେତେ, 7। ତାହେଲେ 7 ଗୁଣନ ଭାଗଫଳ କେତେ ଆସିଲା, 925 ପ୍ଲସ୍ 0। ତାହେଲେ ଏଇ ଦୁଇଟା ଗୁଣନ କଲା ପରେ ତୁମର ମୂଲ୍ୟ ଆସିବ କେତେ, ତୁମର ମୂଲ୍ୟ ଆସିବ 6475। ବୁଝିପାରିଲ? ଦେଖ ଏଇଟା ହେଉଛି ତୁମେ ଆପରେ ଯେଉଁ ଗୁଣନ ଶିଖିବା, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଗଣିତ, ଯେଉଁଟାକୁ ତୁମେ ସଲ୍ଭ କରିପାରିଲେ ତୁମେ ସବୁ ଗଣିତକୁ ହରଣକୁ ସମାଧାନ କରିପାରିବ। କୋଶ୍ଚିନ୍ଟି ହେଉଛି କ'ଣ, ଦେଖ ଏଠି ହେଉଛି କେତେ, ଏତେ ବଡ଼ ସଂଖ୍ୟାଟା ଅଛି, ତୁମେ ସଂଖ୍ୟାଟା କେତେରେ ହରିବ ନା 3ରେ ହରଣ କରିବ, ହେଲା। ତାହେଲେ ହରଣ କଲେ ତୁମେ କେମିତି ପ୍ରଥମେ ଷ୍ଟାର୍ଟ କରିବ, ତୁମେ ଜାଣିଛ ଏକଟା କ'ଣ ହେଉଛି, ସାନ ହେଉଛି 3, ତାହେଲେ କରିପାରିବ ନା, ପ୍ରଥମେ ଆମେ କାହାକୁ ନେବା, 70କୁ ନେବା। ଜାଣିଛ 300 କେତେ ହେଲା, 36 ହେଉଛି 18, ତାହେଲେ 3 5 ହେଉଛି କେତେ ନା 15, ଓକେ। ତାହେଲେ ଦେଖ ଏଇଠି ଯେଉଁ ଭ୍ୟାଲୁ ତୁମେ ମିଳିଲା 17, 17 କାହା କାହା ମଧ୍ୟରେ ରହୁଛି, 15 ଆଉ 18 ମଧ୍ୟରେ ରହୁଛି, ତୁମେ ଯଦି 18 ନେଇପାରିବନି ତାହେଲେ କାହାକୁ ନେବା 15। ତାହେଲେ ଏଠି 15 ପକାଅ, 15 ପକାଇଲେ 3 କେତେ, ଏଠି 5 ଅଛି, ତାହେଲେ ଏଠି ଆମେ କେତେ ପକାଇବା, 5 ପକାଇବା। ତାହେଲେ 15 ଏଠି 7ରୁ 5, ବର୍ତ୍ତମାନ ଏଇଟାକୁ ଆମେ ଫେଡ଼ାଣ କରିଦେବା, 7ରୁ 5 କହିଲେ କେତେ ହେଇଗଲା, 2। ତାହେଲେ 2ଟା ଛୋଟ ହେଇଗଲା 3 ଠୁ, ତ ବର୍ତ୍ତମାନ ଏଠି କିଏ ଆସିବ, ଏଠିକି ଆମର 3 ଆସିଲା, ବର୍ତ୍ତମାନ କେତେ ହେଇଗଲା, 23 ଆସିଗଲା। 23 ଆସିଗଲା ପରେ କ'ଣ କରିବା ଆମେ, ପ୍ରଥମେ ଆଉ ଥରେ ପକାଇବା ଗୁଣନ, କେତେ ହେଉଛି, 3 8 କେତେ ହେଇଗଲା, 8 3 ହେଉଛି କେତେ, 24 ଅଧିକା ହେଇଗଲା। ତାହେଲେ 3 7 କେତେ ହେଉଛି, 7 3 21। ତାହେଲେ ଦେଖ ଏଇ ଯେଉଁ ମୂଲ୍ୟଟି ପାଇଲ ତୁମେ ଏଠି କେତେ, 23ଟା, 23 କାହା କାହା ମଧ୍ୟରେ ରହୁଛି, 21 ଆଉ 24 ମଧ୍ୟରେ, ତାହେଲେ ଆମେ କେଉଁଟା ନେବା, 21 ନେବା। ତାହେଲେ ଏଠି 21 ପକାଅ, 21 ପକାଇଲେ ଆମେ ଏଠି କେତେ ପକାଇବା, ଆମେ ଏଠି 7 ପକାଇବା। ବୁଝିପାରିଲ? ତାପରେ ଦେଖ 3 3 1 ହେଲେ କେତେ ହେଇଗଲା, 3 1 ହେଲେ 2 ଆସିଗଲା, ସେଇଟା 0 ହେଇଗଲା। ତାହେଲେ ଏଠୁ କେତେ ଆସିବ, 3 ଅଲରେଡ଼ି ଆସିଯାଇଛି, ତାହେଲେ ଏଠି ଆମେ ଏଠି କେତେ ଆଣିବା, ବର୍ତ୍ତମାନ 5 ଆଣିବା, ତାହେଲେ କେତେ ହେଇଗଲା, 25 ଆସିଗଲା। 25 ହେଲା ପରେ କ'ଣ କରିବା, ସେଇଭଳି ଭାବରେ ପକାଅ, 3 ଜାଣିଛ, 3 8 ବାହାର କରିଥିଲ 24, ତାପରେ 3 9 କେତେ ହେଇଯିବ, 9 3 ହେଇଗଲା 27, ହେଲା। 25ଟା କାହା କାହା ମଧ୍ୟରେ ରହୁଛି, 25ଟା 24 ଆଉ 27 ମଧ୍ୟରେ ରହୁଛି, 27 ଯିବନି, ତାହେଲେ କେଉଁଟା ନେବା, 24 ନେବା। ତାହେଲେ 24 ପକାଅ, ତାହେଲେ 24 ପକାଇଲେ କେତେ ପକାଇବା ଏଠି, ଆମେ ବର୍ତ୍ତମାନ ଏଠି 8 ପକାଇବା, 8 ପକାଇ ପାରିଲ। ତାପରେ ଦେଖ ଏଠି ଫେଡ଼ାନ୍ କରିଦିଅ, 5 ରୁ 4 କଲେ କେତେ ହେଉଛି, 5 4 ଗଲେ 1 ଆସିଗଲା। ତାହେଲେ ଦେଖ ତାପରେ କିଏ ଆସିଲା, ଏଠୁ 5 ଯାଇଛି, ବର୍ତ୍ତମାନ 1ଟା ସାନ ହେଲା, ତାହେଲେ ଏଠି କିଏ ଆସିବ, ବର୍ତ୍ତମାନ ଏଠି 0 ଆସିବ ପିଲାମାନେ, ତାହେଲେ କେତେ ହେଲା, 0 ଆସିଲା। ତାହେଲେ ପୁଣି ଘର 3 3 କେତେ, 3 3 ହେଉଛି 9, ତାହେଲେ 3 4 କେତେ, 3 4 ହେଉଛି 12। ତାହେଲେ 10ଟା କାହା କାହା ମଧ୍ୟରେ ରହୁଛି, 9 ଆଉ 12 ମଧ୍ୟରେ, ତାହେଲେ କେଉଁଟା ନେବା ଆମେ, ତାହେଲେ 9 ନେବା, 9 ନ ଏଇଟାକୁ ବର୍ତ୍ତମାନ ଫେଡ଼ାଣ କରିଦେବ। ତାହେଲେ ଏଠି କେତେ ପକାଇବା, 3 ପକାଇବା, ତାହେଲେ 10ରୁ 9 ଗଲେ କେତେ ହେଉଛି, ଏଠି 0 ଅଛି, 0 ନ ଯିବନି, ଏଇଟା 1 ହେଲା, ତାହେଲେ 1 ହେଲା 10, 10ରୁ 9 ଗଲେ କେତେ ହେଉଛି, 10 ଟଙ୍କା ଥିଲା, 9 ଟଙ୍କା ଚାଲିଗଲା, ତ କେତେ ରହିଲା, 1 ଟଙ୍କା ରହିଲା। ତାହେଲେ ବର୍ତ୍ତମାନ ଦେଖ ଏଇଠି ଯେଉଁ କ'ଣ କରିବ ନା, ଏଠି ବର୍ତ୍ତମାନ ଦେଖ ଏଠି 1 ରହିଲା, 1ଟା ସାନ ହେଉଛି, ତାହେଲେ ଆମେ କ'ଣ କରିବା, ବର୍ତ୍ତମାନ ଏଠୁ ପୁଣି 9 କଣିବା, ଏଠୁ 9 କଣିଲ, ତାହେଲେ 9ଟା ଆଣିଲେ କ'ଣ କଲ, ତାହେଲେ ଦେଖ ତାପରେ 3 300 କେତେ ହେଉଛି, 18, ତାପରେ 3 7 କେତେ ହେଉଛି, 3 7 ହେଉଛି 21, ଓକେ, 18 21 ଆସିଗଲା। ତାହେଲେ କେତେ ହେଉଛି, 19ଟା କାହା କାହା ମଧ୍ୟରେ ରହୁଛି, 18 21 ମଧ୍ୟରେ ରହୁଛି, ତାହେଲେ କେଉଁଟା ନା ମିନିମମ୍ ଭ୍ୟାଲୁ କେଉଁଟା ହେଉଛି ଆମର, 18, ତାହେଲେ ଆମେ 18 ନେବା। ତାହେଲେ 18 ପକାଇବା ଏଠି, 18 ପକାଇଲେ ଉପରେ କେତେ ପକାଇବା, ଭାଗଫଳ ଏଠି ପକାଇବା 6, 6 ପକାଇବା, ତାହେଲେ 19ରୁ ସରି 9ରୁ 8 ଗଲେ କେତେ ହେଇଗଲା, 1 ଆସିଗଲା। ତାହେଲେ ଆମର ଆଉ ଗୋଟେ ସଂଖ୍ୟା ବଳି ଯାଉଛି, ଆଉ ଗୋଟେ ସଂଖ୍ୟା ଏଠିକି ଆସିଲା, ଏଠି ଆଉ ଗୋଟେ ସଂଖ୍ୟା ହେଉଛି କେତେ, 1, ତାହେଲେ 1ଟା ପୁଣି ଆସିବ ଏଠିକି, 1ଟା ଏଠିକି ଆସିଲା, ତାହେଲେ କେତେ ହେଇଗଲା, 11। ତାହେଲେ 11 ହେଇଗଲା ପରେ କେତେ ପକାଇବ, 3 3 କେତେ ପକାଅ, 9, 3 3 9 ହେଇଗଲା, ତାହେଲେ 3 4 କେତେ ହେଇଗଲା, 12। ତାହେଲେ ଦେଖ 11ଟା କାହା କାହା ମଧ୍ୟରେ ରହୁଛି, 9 ଆଉ 12 ଭିତରେ ରହୁଛି, ତାହେଲେ ମିନିମମ୍ କେତେ ହେବ, ତାହେଲେ ସବୁଠୁ କମ୍ ଭ୍ୟାଲୁ ଆମେ କେତେ ନେବା, 9 ନେବା, ହେଲା। ତାହେଲେ 9 ପକାଇଲେ ଆମେ କେତେ ପକାଇବା, ତାହେଲେ ଏଠି ଏଠି କେତେ ପକାଇବା, ଏଠି 3 ପକାଇବା, କୋଉଠି, ଏଠି 3 ପକାଇବା। ବୁଝିପାରିଲ? ତାହେଲେ ଆମର ଆସିଗଲା କେତେ, 9ରୁ 1 ହେଲେ, ସରି ଏଠି 11ରୁ 9 ଗଲେ କେତେ ହେଇଗଲା, 2। ତାହେଲେ ଆମର ଭାଗଶେଷ କେତେ ଆସିଲା, ଭାଗଶେଷ ଆସିଲା 2, ଏବଂ ଭାଗଫଳର ମୂଲ୍ୟଟି ଆସିଲା କେତେ, ଏଇଟା ହେଉଛି ଆମର ଭାଗଫଳ। ବୁଝିପାରିଲ? ଏଇଟା ହେଉଛି ଆମର ଭାଗଫଳ ଏବଂ ଏଇଟା ହେଉଛି ଆମର ଭାଗଶେଷ।